ଧାନ ଠିକ ସେ ଆମେ ବିକ୍ରି କରିପାରୁନାହୁଁ। ତା ଧର 8 କେଜି 10 କେଜି ମନ ଇଚ୍ଛା କାଟି ଛାଟନି କରୁଛନ୍ତି। ଧାନ ପଡ଼ି ରହିଛି, ଆମମାନେ ଟୋକନ ପାଇପାରୁନାହୁଁ। ଏସବୁ ମନ ଇଚ୍ଛା କାରବାର ଆଜିକାଲି ଆଉ ଚଳିବ ନାହିଁ। ଏ ବାବଦରେ ଆମେ ଆନ୍ଦୋଳନ କରି ଆସିଛୁ। ବହୁ ଚାଷୀ ଏଠାରେ ଏକଜୁଟ ହେଇଛୁ। ଆମର ଧାନ ବାବଦରେ ଠିକ କେବେ ନେବେ, କେମିତି ନେବେ, କୌଣସି ଅସୁବିଧା ଚାଷୀମାନଙ୍କର ହେବ ନାହିଁ। ଏସବୁ ପ୍ରତିଶ୍ରୁତି ଆମକୁ କଲେକ୍ଟର ଦେଲେ ତାପରେ ଆମମାନେ ଏଠାରୁ ଆନ୍ଦୋଳନରୁ ଉଠିବୁ। ନହେଲେ ମୁଖ୍ୟ ଦାବି ଆମର କାଟନି ଛାଟନି କରିବେ ନାହିଁ, ଆଉ ଧାନ ସୁଚାରୁ ରୂପେ ନେଇ ଆମମାନଙ୍କୁ ପଇସା ଦେବାର ବ୍ୟବସ୍ଥା କରନ୍ତୁ। ତା ନହେଲେ ଚାଷୀ କୂଳ ହତାଶ ହେଇଯାଉଛି। ଆମର ଯଦି ଦାବି ନ ପୂରଣ ହୁଏ ତାହେଲେ ଆମେ ଆନ୍ଦୋଳନ କରି ରହିବୁ, ଏଇଠାରେ ଅନବରତ ବସି ରହିବୁ, ଆମ ଜୀବନ ଚାଲିଗଲେ ମଧ୍ୟ ଏଠାରୁ ଉଠିବୁ ନାହିଁ। ଭାଇ ଆପଣ ମାନେ ଅବଗତ ଅଛନ୍ତି, ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ, ପ୍ରଶାସନକୁ ଜଣାଉଛୁ ଯେ ଧାନ କଟିଙ୍ଗଟା ପ୍ରଥମେ ବନ୍ଦ କର। ସାଧାରଣ ଜନତା ଯୋଉ ଅଫିସ ବାଡ଼ିକି ଆଉଛି ତା କଥା ଟିକେ କମସେ ଟିକେ ଶୁଣ, ବେଶୀ ନ ଶୁଣୁ ନାହିଁ, କିନ୍ତୁ ତା ଉଲ୍ଟା ଆମକୁ ଫଳ ମିଳୁଛି ଯେ ଆମ ବିରୁଦ୍ଧରେ କାହିଁକି ଗଲ। ସତ କଥା କହିବନି, ଆଉ ଏ ରାଜ୍ୟରେ ଗଣତନ୍ତ୍ର ବୋଲି କିଛି ନାହିଁ। ତେଣୁ ସତ କଥା କହିଲେ ଆମର ପାପ ହେଲା। କଟିଙ୍ଗ ଆଜ୍ଞା ମଣ୍ଡିକି ଧାନ ନେଇକି ଗଲେ, ଏକ ତ ଯାହା ପରିସ୍ଥିତି ମଣ୍ଡିରେ ନେଇଗଲା ବେଳକୁ ଧାନ ଚୋରି ହେଲାଣି। ଯଦି କହିଲୁ ଚୋରି ହେଲା କେଉଁଠି କହିଲୁ, ନା ନା ତମେ ମଣ୍ଡିକି ଆଉ ଆସ ନାହିଁ, ମନ ଇଚ୍ଛା କରିବାର। କଟିଙ୍ଗ କାହିଁକି 8 କିଲୋ 7 କିଲୋ ନା ଆମର ଡିସିସନ ହେଇଛି, ଆରେ କ'ଣ ଡିସିସନ ଆମେ ବୁଝେଇ ଦିଅ, କ'ଣ ସେ ବୁଝେଇବ ତ, କିନ୍ତୁ କିଛି ଶୁଣା ନାହିଁ। ଗୋଟେ ଗୁଣ୍ଡା ରାଜ ଚାଲିଛି, 8 କିଲୋ 10 କିଲୋ କଟିଙ୍ଗ କଟିଙ୍ଗ ବନ୍ଦ ହେଲେ ଆମେ ଏଠୁ ଉଠିକି ଯିବୁ। ଫାଇନାଲି କାହିଁ କଟିଛୁ 8 କିଲୋ କାହିଁ କାଟିବ, କହିବତ ଦିଅ କଟିଙ୍ଗ ଏଇ ମୁହୂର୍ତ୍ତରେ କଲେକ୍ଟର ଆସନ୍ତୁ, ଏଇଠି ଠିଆ ହେଇକି ଆମ ସାମ୍ନାରେ ଫୋନ୍ କରି CSO ବି ଆସିବେ। କଟିଙ୍ଗ ବନ୍ଦ ହେଲା ବୋଲି ଆମେ ଖବର ପାଇବୁ, ଲୁକାଲୁ ଆମେ ଯିବୁ, ନହେଲେ ଆମର ଲୋକ ବି ଆହୁରି ଆସୁଛନ୍ତି, ଧୀରେ ଧୀରେ ଏଠି ପୁରା ଜମାଟ ବାନ୍ଧିବୁ, କଲେକ୍ଟର ବସି ପୁରା ଅନିଷ୍ଟ କାଳ ବନ୍ଦ କରି ବସିବୁ। ଅଖାବାଣୀ କହୁଛନ୍ତି ସରକାର ସବୁ ଦେଉଛି, ଧାନ କଟିଙ୍ଗ ନେଇ ଦେଖିବାକୁ ସବୁ ଲୋକ ଅସୁବିଧାରେ ଆଉଛି, ତେଣୁ ଚାଷୀ କଥା ଶୁଣିବା ପାଇଁ କେହି ନାହିଁ। କଲେକ୍ଟର ଅଫିସରେ ଆମର ନବନୀତ ସଂଗଠନ ଯେଉଁ ମେନ୍ ମେନ୍ ଲୋକ ସେମାନେ ଆସିଥିଲେ, ଯୋଗାଯୋଗ କଲେ ହଁ ବୁଝିବା, ହଁ ବୁଝୁଛି ତାଙ୍କର ବୁଝିବା ତ ଆଉ କ'ଣ, ଯେମିତି ଆମର ଚିଟ୍ଫଣ୍ଡ ତଦନ୍ତ ଚାଲିଛି ସେରମୁ ଏକର ସେ ତଦନ୍ତ ଚାଲିଛି। ଚାଷୀ ପାଇଁ ବହୁତ ଲୋକ କାନ୍ଦୁଛନ୍ତି, ସେ BJP କ'ଣ, BJP କ'ଣ, କଂଗ୍ରେସ କ'ଣ, ସବୁ ଚାଷୀ ପାଇଁ ନାଟକ କରୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବଢ଼ୁନି। ତେଣୁ ଚାଷୀ ମାନେ ତାଙ୍କର କ'ଣ ହେଇଗଲା, ତେଣୁ ଧାନ ନେଉଛି କ'ଣ BJP ଜାଣିନି ନା କଂଗ୍ରେସ ଜାଣିନି ଧାନ କଟା ହେଉଛି ବୋଲି, ନବୀନ ପଣ୍ଡା କ'ଣ ଏକା ନେଉଛି, ସବୁଗୁଡ଼ାକ ଚୋର ଭାଗ ହେଉଛନ୍ତି, ସମସ୍ତେ ଭାଗ ନେଉଛନ୍ତି। ଚାଷୀ ଜିନିଷ ଖାଇବା ପାଇଁ ଏକ ରଖୁଛି, ରଖତକ ଧାନ ଆମେ ଯେଉଁ ହଲି ପାଣି ପିଇକି ଆମେ ଆଣୁଛୁ, ତୁମେ ତ ନେଉଛୁ, ତୁମେ ଗୋଟେ ଖରାପ ନେଉନା କାଟିକି ନେଉଛୁ, ସେ ଚାଷୀକୁ ତାକୁ ହଲି ମଧ୍ୟ ତୁମର ଚିନ୍ତାଧାରା ଦେଉନି ନାହିଁ। ତ ଚାଷୀ ବାବୁ ତୁମେ ଚିନ୍ତା କରନି, କାହିଁକି ଏମିତି ତୁମେ ଗୋଟେ ଅନ୍ୟ ଅନ୍ୟ ରକମର ଧର୍ମ ରଖ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।